ଆଜିର କଥା ହେଉଛି କି ସବସ୍କ୍ରାଇବ୍ ହାଇଡ୍ କେମିତି କରିବା। ସର୍ବପ୍ରଥମେ ମୋବାଇଲ ସ୍କ୍ରିନର ଥିବା କ୍ରୋମ ବ୍ରାଉଜରକୁ ଓପନ୍ କରିଦେବା। ଓପନ୍ କଲା ପରେ ଏଠି ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବା ୟୁଟ୍ୟୁବ ଡ୍ୟାସବୋର୍ଡ। ୟୁଟ୍ୟୁବ ଡ୍ୟାସବୋର୍ଡ ଠିକ୍ ଅଛି। ୟୁଟ୍ୟୁବ ଡ୍ୟାସବୋର୍ଡ ସର୍ଚ୍ଚ କଲା ପରେ ସେକେଣ୍ଡ ବାଲା ଅପ୍ସନ୍ ଲାଇଭ୍ ଡ୍ୟାସବୋର୍ଡ ଉପରେ କ୍ଲିକ୍ କରିବା। ଲାଇଭ୍ ଡ୍ୟାସବୋର୍ଡ କ୍ଲିକ୍ କଲା ପରେ ଏମିତି କିଛି ଅପ୍ସନ୍ ଆସିବ ବାମ ପଟରେ। ସେ ଅପ୍ସନ୍ ଭିତରୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ ଚ୍ୟାନେଲ। ଦେଖାଇ ଦେଉଛି ଚ୍ୟାନେଲ, ଚ୍ୟାନେଲକୁ କ୍ଲିକ୍ କରିବେ। ଚ୍ୟାନେଲକୁ କ୍ଲିକ୍ କଲା ପରେ ଲୋଡ଼ିଂ ନେଉଛି। ଏହିପରି କିଛି ଅପ୍ସନ୍ ଆସିବ ଯେଉଁଥିରେ ଥିବ ଆଡ଼ଭାନ୍ସ। ଆଡ଼ଭାନ୍ସ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସବୁଠାରୁ ତଳେ ଦେଖିବେ ଲେଖା ହେଇଛି ଡୁ ନଟ୍ ଡିସପ୍ଲେ ଦ ନମ୍ବର ଅଫ୍ ପିପୁଲ ସବସ୍କ୍ରାଇବ୍ ମାଇ ଚ୍ୟାନେଲ। ସେଇଟାକୁ କ୍ଲିକ୍ କରିଦେବା, ଠିକ୍ କରିଦେବା ସେଇଟାକୁ। ତାପରେ ସେଭ୍ କରିଦେବା, ଠିକ୍ ଅଛି। ଏହିପରି ସେଭ୍ କଲା ପରେ କିଛି ସମୟ ପରେ ସବସ୍କ୍ରାଇବ୍ ହାଇଡ଼୍ ହେଇଯିବ। ଏବେ କରିବା କି ଲାଇକ୍ ଡିସ୍ଲାଇକ୍କୁ କେମିତି ହାଇଡ଼୍ କରିବା। ସର୍ବପ୍ରଥମେ ଆପଣଙ୍କୁ ଯିବାକୁ ପଡ଼ିବ ପ୍ଲେ ଷ୍ଟୋର୍କୁ। ପ୍ଲେ ଷ୍ଟୋର୍କୁ ଗଲା ପରେ ଏଠି ସର୍ଚ୍ଚରେ ସର୍ଚ୍ଚ କରିବା ୱାଇଟି ଷ୍ଟୁଡ଼ିଓ। ୱାଇଟି ଷ୍ଟୁଡ଼ିଓ ମୁଁ ଆଗରୁ ଇନଷ୍ଟଲ୍ କରି ରଖିଛି, ଓପନ୍ କରିଦେବାକୁ। ଓପନ୍ କଲା ପରେ ଆପଣଙ୍କୁ ଯେଉଁ ଭିଡ଼ିଓ ବି ଲାଇକ୍ ଡିସ୍ଲାଇକ୍ ହାଇଡ଼୍ କରିବାର ଥିବ ସେଟାକୁ କ୍ଲିକ୍ କରିଦେବେ। ଉପରେ ଦେଖିପାରୁଥିବେ ଗୋଟେ ପେନ୍ ଆଇକନ୍ ଆଉଛି, ସେ ପେନ୍କୁ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଠି ଡିସ୍କ୍ରିପ୍ସନ୍ ସବୁ ଲେଖିପାରିବେ। ଉପରେ ଦେଖିପାରୁଥିବେ ଆଡ଼ଭାନ୍ସ ସେଟିଂ ଗୋଟେ ଲେଖା ହେଇଛି, ସେଇଟାକୁ କ୍ଲିକ୍ କଲା ପରେ ତଳକୁ ଆସିବେ ଲେଖା ହେଇଛି ୟୁଜର୍ କ୍ୟାନ୍ ଭିୟୁ ରେଟିଂ ଫର୍ ଦିସ୍ ଭିଡ଼ିଓ। ସେଇଟାକୁ ଅଫ୍ କରିଦେବା, ମୋର ଅଫ୍ ହୋଇକି ଅଛି, ସେଇଟାକୁ ଅଫ୍ କରିଦେବା। ଅଫ୍ କଲା ପରେ ହୋଇଯିବ, ସେଭ୍ କରିଦେବା ତାକୁ। ସେଭ୍ କଲା ପରେ ବାସ୍ ଆପଣଙ୍କର କିଛି ସମୟ ପରେ ଲାଇକ୍ ଡିସ୍ଲାଇକ୍ ହାଇଡ଼୍ ହେଇଯିବ। ଏବେ କହିବା କି ଭ୍ୟୁଜ୍ କେମିତି ହାଇଡ଼୍ କରିବା, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଟ୍ରିକ୍। ଭ୍ୟୁଜ୍ କେମିତି ହାଇଡ଼୍ କରିବା, ସର୍ବପ୍ରଥମେ କ୍ରୋମ୍ ବ୍ରାଉଜର୍କୁ ଯିବା। କ୍ରୋମ୍ ବ୍ରାଉଜର୍କୁ ଗଲା ପରେ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବା ପୁଣି ସେ ୟୁଟ୍ୟୁବ୍ ଡ୍ୟାସବୋର୍ଡ଼। ୟୁଟ୍ୟୁବ୍ ଡ୍ୟାସବୋର୍ଡ଼ ଠିକ୍ ଅଛି। ପୁଣି ସେ ଲାଇଭ୍ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଥ୍ରୀ ଡଟ୍ରୁ ଡେସ୍କଟପ୍ ସାଇଟ୍ଟି ଓପନ୍ କରିବା। ତାପରେ ଭିଡ଼ିଓ ମ୍ୟାନେଜର୍କୁ ଯିବା। ଗଲା ପରେ ଆପଣଙ୍କୁ ତିନିଟା ଅପ୍ସନ୍ ଆସିଥିବ, ଏଇଥିରୁ ଆମେ 3 ନମ୍ବର ବାଲା ଅପ୍ସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଭଳି କିଛି ଲୋଡ଼ିଂ ନେଉଛି। ଆମର ଭିଡ଼ିଓ ସବୁ ଆସିଯାଇଛି। ଏବେ ଭିଡ଼ିଓରେ ତଳେ ଥିବା ଦେଖିପାରୁଥିବେ ଏଡ଼ିଟ୍ ଗୋଟେ ଲେଖା ହେଇଛି, ଗୋଟେ କ'ଣ ଏଡ଼ିଟ୍, ସେ ଏଡ଼ିଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଭଳି କିଛି ଇଣ୍ଟରଫେସ୍ ଆସିବ। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହୁଛି, ଦେଖନ୍ତୁ ଲେଖା ହେଇଥିବ ଆଡ଼ଭାନ୍ସ ସେଟିଂ 3 ନମ୍ବର ଅପ୍ସନ୍ରେ, ଠିକ୍ ଅଛି। ଆଡ଼ଭାନ୍ସ ସେଟିଂ ସେଇଟାକୁ କ୍ଲିକ୍ କରି ଡାହାଣ ପଟରେ ଦେଖିପାରୁଥିବେ ଏଠୁ ଗୋଟେ ଲେଖା ହେଇଛି ଭିଡ଼ିଓ ଷ୍ଟାଟିକ୍ସ, ମେକ୍ ଭିଡ଼ିଓ ଷ୍ଟାଟିକ୍ସ ଅନ୍ ଦ ୱାଚ୍ ପେଜ୍ ପବ୍ଲିଶ ଭିଜିବଲ। ସେଇଟା ଟିକ୍ଟାକୁ ହଟେଇ ଦେବା, ଠିକ୍ ଅଛି। ଏଇ ଟିକ୍ଟା ଦେଖିପାରୁଥିବେ ହଟେଇ ଦେବା ତାକୁ। ହଟେଇଲା ପରେ ତଳକୁ ଆସିକି ଲେଖା ହେଇଥିବ ସେଭ୍ ଚେଞ୍ଜେସ୍, ସେଭ୍ ଚେଞ୍ଜେସ୍ ଲେଖା ହେଇଛି। ତାପରେ କ୍ଲିକ୍ କରିଦେବା,
ବାସ୍ କିଛି ସମୟ ପରେ ଭ୍ୟୁଜ୍ ହାଇଡ଼୍ ହେଇଯିବ, ବାସ୍ ଏତିକି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବେ, ଆଉ ସବସ୍କ୍ରାଇବ୍ କେମିତି ବଢ଼ା ହେବ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।